ଏଥର ନିର୍ବାଚନ ମଣ୍ଡଳୀ ବଦଳିଲା, ପ୍ରାର୍ଥୀ ବଦଳିଲେ, କିନ୍ତୁ ବିଜୟଙ୍କ ଭାଗ୍ୟ ବଦଳିଲାନି। 2014ରେ ମହାକାଳପଡ଼ାରୁ ନିର୍ବାଚନ ଲଢ଼ି ହାରିଥିଲେ, ଆଉ ଏଥର ପାଟକୁରା ଆସିଲେ। ତଥାପି ବିଜୟଙ୍କର ଭାଗ୍ୟ ଫିଟିଲାନି। ବିଜୟଙ୍କ ଠାରୁ ବିଜୟ ନେଇଗଲେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ପାଟକୁରା ନିର୍ବାଚନ ଅଟକିବା ପରେ ବିଜୟଙ୍କ ପ୍ରତି ଅନୁକମ୍ପା ବଢ଼ିଥିଲା। ପ୍ରଚାରଠାରୁ ଆରମ୍ଭ କରି ଫଳ ବାହାରିବା ପର୍ଯ୍ୟନ୍ତ ବେଶ୍ କନଫିଡେଣ୍ଟ ଥିଲେ ବିଜୟ। ଲୋକେ ତାଙ୍କର ଭୋଟ ନିଷ୍ପତ୍ତି ନେଇସାରିଛନ୍ତି, କାଲି ଭୋଟ ଗଣତି ପରେ ଜଣାପଡ଼ିବ, ସମସ୍ତେ ଜାଣିବେ। ମୋର ବିଶ୍ୱାସ ଭରସା ଯେ ପାଟକୁରାବାସୀ ଠିକ୍ ନିଷ୍ପତ୍ତି ନେବେ। ଏବେ ଆସନ୍ତୁ ନଜର ପକାଇବା ବିଜୟଙ୍କ ପରାଜୟ ପଛରେ କ'ଣ ସବୁ ସମ୍ଭାବ୍ୟ କାରଣ। କୁହାଯାଉଛି ସବୁ କିଛି ଠିକ୍ଠାକ୍ ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ ବିଜୟଙ୍କ ବିଜୟ ଆଶାରେ ବ୍ରେକ୍ ଲଗାଇଦେଲା। ଏହାସହ ମହିଳାଙ୍କ ଭୋଟ ବିଜୟଙ୍କୁ ଭାରି ପଡ଼ିଲା ବୋଲି କୁହାଯାଉଛି। ବିଜେଡିର 13ରୁ ଅଧିକ ମନ୍ତ୍ରୀ, 40ରୁ ଅଧିକ ବିଧାୟକ ପଞ୍ଚାୟତ ୱାରି ଡେରା ପକାଇଥିଲେ ପାଟକୁରାରେ। ଏହାସହ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତି ଅନୁକମ୍ପା ଭୋଟ ବିଜୟଙ୍କ ବିଜୟ ପାଇଁ ବାଟ ବନ୍ଦ କରିଦେଲା ବୋଲି ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ସାବିତ୍ରୀଙ୍କୁ ଜିତାଇବା ପାଇଁ ସବୁ ଦମ ଲଗାଇ ଦେଇଥିଲା ବିଜେଡି, କିନ୍ତୁ ବିଜୟଙ୍କୁ ବିଜୟ କରିବା ପାଇଁ ସେତିକି ବଳ ଖଟାଇଥିଲା କି ବିଜେପି, ଏହାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠିଛି। ଯଦିଓ ଦୁଇ କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନେକ ଟାଣୁଆ ନେତା ପ୍ରଚାରକୁ ଯାଇଥିଲେ, କିନ୍ତୁ ଦିନେ ଅଧେ ପ୍ରଚାର କରି ଗାଏବ ହୋଇଗଲେ। 2018 ବିଜେପୁର ଉପନିର୍ବାଚନ ବେଳେ ଅନେକ କେନ୍ଦ୍ରୀୟ ନେତାଙ୍କୁ ପ୍ରଚାରରେ ସାମିଲ କରିଥିଲା ଦଳ, କିନ୍ତୁ ପାଟକୁରାରେ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବାଦ ଦେଲେ ଆଉ କାହାରିକୁ ଦେଖିବାକୁ ମିଳିନଥିଲା। କିଭଳି ଭାବରେ ଗୋଟେ ନିର୍ବାଚନ ମଣ୍ଡଳୀକୁ ଘେରାବନ୍ଦୀ କରି ରଖାଗଲା, ବହୁ ରାଜନୈତିକ ବ୍ୟକ୍ତି ଦଳର ତାଙ୍କୁ ନିୟୋଜିତ କରାଗଲା, ମେସିନ ଅଭିଯୋଗ ମଧ୍ୟ କିଛି ପରିମାଣ ଆସୁଛି, ଏ ସମ୍ପର୍କରେ ଘର ଘର ବୁଲିକିରି ପଇସା ବଣ୍ଟିବା ସେ ଅଭିଯୋଗ ବି ଆସୁଛି। କଂଗ୍ରେସର ଗତି ଦିନକୁ ଦିନ ତଳକୁ ଖସୁଛି, ଦୁର୍ଦ୍ଦିନରେ ଦଳ। ପାଟକୁରାରେ କଂଗ୍ରେସ ସମାନତ ହରାଇଛି, ଅର୍ଥାତ୍ କଂଗ୍ରେସ ଭୋଟ ବିଜେଡିକୁ ଗଲା କି, ଆଉ ଏହା ବିଜୟଙ୍କ ପାଇଁ କଣ୍ଟା ହେଲା କି, ଏମିତି କିଛି ପ୍ରଶ୍ନକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।